ମ୍ୟାନ୍ ସେଟ୍ ଆଇ ଆମ୍ ଅଲସୋ ନଟ୍ ଇନ୍ କଣ୍ଡିସନ୍ ଟୁ ସେ ଏନିଥିଙ୍ଗ୍ ଆଜ୍ଞା କ'ଣ ସନ୍ଦେହ କିଛି ହେଉଛି ଆପଣ ଆଫ୍ଟର୍ ରିପୋର୍ଟ ଓନ୍ଲି ରିଗାର୍ଡିଂ ଦ୍ୟାଟ୍ ଆଇ କ୍ୟାଣ୍ଟ ଡିସ୍କ୍ଲୋଜ୍ ଏନିଥିଙ୍ଗ୍ ଲେଟ୍ ଦି ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ ୱିଲ୍ ରିଗାର୍ଡିଂ ଦ୍ୟାଟ୍ ୱିଲ୍ ଟକ୍ ଆଫ୍ଟର୍ ୱାର୍ଡ ନାଓ ଅଲସୋ ଆଇ ଆମ୍ ନଟ୍ ଇନ୍ ଦ୍ୟାଟ୍ କଣ୍ଡିସନ୍ ଟୁ ସେ ଏନିଥିଙ୍ଗ୍ ସେଦିନ ସାର୍ ମ୍ୟାଡ଼ାମ୍ ଆମକୁ ଡାକିଥିଲେ ଷ୍ଟାଫ୍ ମାନଙ୍କୁ କହିଲେ କି ଆସନ୍ତୁ ଟିକେ ଆଉ ନ୍ୟୁ ଇୟର୍ ପାର୍ଟି ପାଇଁ ଆଉ କେକ୍ କାଟିବା ତା'ପରେ ପଳେଇଲେ ଆମେ ଆସିଲୁ ଆସିକି ସାର୍ କେକ୍ କାଟିଲୁ ତା'ପରେ ମ୍ୟାଡ଼ାମ୍ ତାଙ୍କର ଫ୍ରାଇଡ଼୍ ରାଇସ୍ ଆଉ ଚାଉମିନ୍ ବନେଇଥିଲେ ତା'ପରେ ସମସ୍ତଙ୍କୁ ଦେଲେ ଖାଇବା ଲାଗି ସମସ୍ତେ ବସିକି ଏକା ସାଙ୍ଗରେ ହିଁ ଖାଇଛୁ ଖାଇକି ମ୍ୟାଡ଼ାମ୍ଙ୍କୁ କହିଲୁ କି ଏତେ ରାତି ହେଲାଣି ପଳେଇଲୁ ତା'ପରେ ଯାଇକି ଗୋଟେ ପାଖାପାଖିରେ ଯାଇକି ଆମେ କରିଙ୍ଗ ବେଲ୍ ଦାବିଛୁ ତା'ପରେ ମ୍ୟାଡ଼ାମ୍ ଯେଉଁ କୁହନ୍ତି ତାଙ୍କର ସେ ୱାଚ୍ମ୍ୟାନ୍ ଆସିଲେ ଆସିକି ଗେଟ୍ ଖୋଲିଲେ ମ୍ୟାଡ଼ାମ୍ ତା'ପରେ ପଳେଇଲେ ଉପରକୁ ଆମେ ବି ସାର୍ ସେଠୁ ମ୍ୟାଡ଼ାମ୍ଙ୍କୁ ଛାଡ଼ିଦେଇକି ଆମେ ପଳେଇଲୁ ଆଉ ମୁଁ କଲ୍ କଲି ଯେ ତୁମେ ସାର୍ ରିସିଭ୍ କଲେ ତା'ପରେ ମୁଁ ଛକ ଛକ ବାଡ଼େଇଲି ପଛା ବାଡ଼ି ଯାଇକି ଝରକା ବି ବାଡ଼େଇଲି ରିସିଭ୍ କଲେନି ତା'ପରେ ମ୍ୟାଡ଼ାମ୍ ରିସିଭ୍ ମାଉସୀ ମ୍ୟାମ୍ କହିଲେ ଆଉ ପ୍ରାୟ ସ୍ଲିପ୍ ହୋଇଥିଲେ କାଲି ଛକି ଯାଇଥିଲେ ହେଲେ ଆଉ ଟିକେ ପରେ ଆମେ ଉଠେଇଲୁ ତା'ପରେ ମାଉସୀ ପୁଣି ଯାଇକିରି 10:30 ପୁଣି ଆଉଥରେ ବାଡ଼େଇଲେ ଟାଡ଼ି ତଥାପି ଆମେ ସେତେ ଖଣ୍ଡେ କିଛି ରେସ୍ପଣ୍ଡ କରୁନାହିଁ ତା'ପରେ ତା'ପରେ ସାର୍ ମୋତେ ଆସିକି ପୁଣି କହିଲେ ମୁଁ ଗଲି ପୁଣି ଆଉଥରେ ବାଡ଼େଇଲି କଲ୍ କଲି ଆଉ 2-3 ରେସ୍ପଣ୍ଡ କଲେ ମୁଁ ଖାଲି ଶୋଇ କହୁଛି ମ୍ୟାଡ଼ାମ୍ ବହୁତ ଭଲ ଲୋକ ସାର୍ ସବୁବେଳେ ଆମକୁ ଆଜ୍ଞା ଆପଣ କଥା କୁହନ୍ତି କେବେ ବି ମିଶିବ ନାହିଁ ସେମିତି କିଛି ନାହିଁ କଣ କାରଣ ହେଇପାରେ ତାଙ୍କର ହଠାତ୍ ଏମିତି ମୃତ୍ୟୁ ହେଲା ଆଉ କଣ ଭାବୁଛ କହିପାରିବୁ ନାହିଁ ସନ୍ଦେହ ତ ସେମିତି କିଛି ଆମର ଜାଣିପାରୁ ନାହିଁ ସାର୍ ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ମୋର ମେଡ଼ିକାଲ କୋର୍ସ ଗୋଟେ ଏଜୁଟିଭ୍ ଆସିଥିଲା ତାପରେ ଗୋଟେ ୟୁଡ଼ି କେସ୍ ଯୋଡ଼ା ଥାନା 1/2023 ଗୋଟେ କେସ୍ ହେଇଛି ଆଉ ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ ଆଉ ତଦନ୍ତ ଚାଲୁ ରହୁଛି ଯଦି କୌଣସି ପ୍ରକାର PM ରିପୋର୍ଟରୁ ବାହାରିବ ସେ ହିସାବରେ ତଦନ୍ତ ଚାଲିବ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ ଯେହେତୁ ସେ ରେଡ଼ୋଟା ଭିତରେ ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତରର ଲକ୍ ଥିଲା ଏବଂ କବାଟ ଭାଙ୍ଗିକରି ତାଙ୍କୁ ଖୋଲା ହେଇକି ବାହାର କରାଯାଇଛି ତେଣୁ କ'ଣ ହେଇଛି PM ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ ଅଛି।